ପାଇଁ। ମୁଁ କହିଛି ନା, ଚିକେନ ହେଲା ମାନେ ମୁଁ ଚାରିଥର ପୁରା ଖାଇବି। କାଙ୍ଗାଳଟା ଭାରି ଆଇଁଷିଆ ମୁଁ। ସିରିୟସଲି, ଆଇଁଷ ହେଲା ମାନେ ମୁଁ 5-6 ଥର ଖାଇବା ପାଇଁ। ଖାଇ ସାରିଲା ପରେ ମୁଁ ଚାଲିଲି ଟିକେ ବାହାରକୁ ବୁଲି ଆସିବା ପାଇଁ, ନହେଲେ ଯୋଉ ଚୁଟି କଟା ଟେନସନ ନେଇକି ମୁଁ ପୁରା ଡିପ୍ରେସନକୁ ସିରିୟସଲି ସରିଯାଇଥିଲା। ଏବେ ମୁଁ ଚାଲିଲି ରୁମକୁ। ମୁଁ ଯେଡ଼େ ଜୋରେ ଚିଲେଇ ଚିଲେଇ କହୁଛି, ମତେ ଲାଗୁଛି ବୋଧେ ଆପଣଙ୍କ ଗିଲ କାନ ପୁରା ଫାଟି ଯାଇଥିବ। ସରି, କାନ ଗିଲ। ସିରିୟସଲି, ଏତେ ମୁଁ ଖାଉଛି, ମାନେ ମୁଁ ଜାଣିପାରୁନି ସେ ସବୁ ଯାଉଛି କୁଆଡ଼େ। ମୁଁ ବୋଧେ ଗିଳା ବୋଧେ ହେଇଗଲାଣି ଆକ୍ଚୁଆଲି ଖାଇ ଖାଇ। ସକାଳୁ ଏପର୍ଯ୍ୟନ୍ତ ଚାରିଥର ଖାଇସାରିଲିଣି। ମାନେ ମୁଁ ଯେତିକି ଖାଉଛି, ଆଉ ଯୋଉ ପିଲା ହେଇଥିଲେ ସେଟା ବୋହି ସାରନ୍ତାଣି। ବ୍ଲେସିଂ। ଖାଉଛି ସଫିସିଏଣ୍ଟ, କିନ୍ତୁ ମୋଟା ହେବାରେ ନାହିଁ। ଖାଉ, କିନ୍ତୁ ଏଇ ଚୁଟି କୋଉଦିନ ବଢ଼ିବ? କିନ୍ତୁ ମୋର ଚୁଟି କୋଉଦିନ, ମାନେ ମୋତେ ଯେତିକି ନିଜକୁ ଯେତିକି ତ ହେଲ୍ଦି ଫିଲ୍ ହେଉଛି ହେଉଛି, ମୋତେ ବେଶୀ ଲାଗୁଛି କି ଆରେ, ଚୁଟି କାଟି ଦେଇଛ, କାହିଁକି କାଟିଲ, କେତେ ସୁନ୍ଦର ଚୁଟି ଥିଲା। ଏଇ ପାଖ ପାଖ ଯୋଉ ରୁମ୍ର ସବୁ ସେ କହିକି ମୁଣ୍ଡକୁ ଆହୁରି ଖାଇ ଦେଉଛନ୍ତି ପୁରା। ଚାଲ, ମୁଁ ପୁଣି ଚାଲିବି ଖାଇବା ପାଇଁକି। ତ ଆଉ କ'ଣ, ନର୍ମାଲ୍ ସେଇ ହିଁ ଖାଇବା, ଯାହା ଦିନରେ ଖାଇଥିଲି ସେଇ ଖାଇବା ଖାଇବେ। ତ ଆଜି ବ୍ଲଗ୍ ଏତିକି ରହିଲି।